ରୋହିତଙ୍କ ସହ ଅନ୍ୟାୟ ହୋଇଛି। ହାର୍ଦ୍ଦିକ ପଦ ଛାଡ଼ନ୍ତୁ, ମନୋଜ ତିୱାରୀଙ୍କ ବଡ଼ ବୟାନ। IPL 2024ରେ ମୁମ୍ବାଇ ଇଣ୍ଡିଆନ୍ସର ଶୋଚନୀୟ ପ୍ରଦର୍ଶନ ଏବେ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। 5ଟି ମ୍ୟାଚରୁ 4ଟି ପରାଜୟ ସହ ପଏଣ୍ଟ ଟେବୁଲର ତଳୁ ଦ୍ୱିତୀୟ ସ୍ଥାନରେ ରହିଛି 5 ଥରର ଚାମ୍ପିୟନ ମୁମ୍ବାଇ। ଏହି ସଙ୍କଟ ସମୟରେ ପୂର୍ବତନ ଭାରତୀୟ ବ୍ୟାଟର ମନୋଜ ତିୱାରୀ ଏକ ବଡ଼ ବିସ୍ଫୋରକ ବୟାନ ଦେଇଛନ୍ତି। ମନୋଜ ତିୱାରୀ ସିଧାସଳଖ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ପଦ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇବା ଏକ ଅନ୍ୟାୟ ଥିଲା। ତିୱାରୀଙ୍କ ମତରେ ଯଦି ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ସିଜନରେ ନିଜକୁ ବଞ୍ଚାଇବାକୁ ଚାହୁଁଛି, ତେବେ ହାର୍ଦ୍ଦିକ ନିଜେ ଓହରି ଯାଇ ପୁଣି ଥରେ ରୋହିତ ଶର୍ମାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ଉଚିତ। ଗୁରୁବାର ଦିନ ଶ୍ରେୟସ ଆୟରଙ୍କ ପଞ୍ଜାବ କିଙ୍ଗସ୍ ହାତରୁ ପରାଜୟ ପରେ ମୁମ୍ବାଇର ସ୍ଥିତି ଅଧିକ ଖରାପ ହୋଇଯାଇଛି। ମାତ୍ର 29ରେ KKR ବିପକ୍ଷରେ ମିଳିଥିବା ମାତ୍ର ଗୋଟିଏ ବିଜୟକୁ ଛାଡ଼ିଦେଲେ ହାର୍ଦ୍ଦିକଙ୍କ ନେତୃତ୍ୱରେ ଦଳ ସଂଘର୍ଷ କରୁଛି। ତିୱାରୀ କହିଛନ୍ତି ଯେ ରୋହିତ 2013ରୁ 2023 ମଧ୍ୟରେ 5ଟି ଟ୍ରଫି ଜିତାଇଛନ୍ତି, କିନ୍ତୁ ହାର୍ଦ୍ଦିକଙ୍କ ଅଧିନାୟକତ୍ୱ ଏବେ ବହୁତ ଦୁର୍ବଳ ମନେ ହେଉଛି ଏବଂ ସେ ପରିସ୍ଥିତି ଅନୁଯାୟୀ ସଠିକ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଏବେ ଏକ ବଡ଼ ଦ୍ୱନ୍ଦ୍ୱରେ ରହିଛି। କ'ଣ ରୋହିତଙ୍କୁ ପୁଣି ଥରେ ଅଧିନାୟକ କରାଯିବ? ଆପଣଙ୍କୁ କ'ଣ ଲାଗୁଛି? ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଦ ଛାଡ଼ିଦେବା ଉଚିତ କି? କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।